ଇଏ କହୁଛି ଲୋକମାନେ ଟୋକା ମାନଙ୍କର କାଟିଦେବୁ, ଆଲୋ ଟୋକା ମାନଙ୍କର ଯଦି ତୁ କାଟିଦେବୁ ଆଉ ଯେଉଁ ଶୂନ୍ୟ ହବୁ ବୋଲି ପଚାର କରୁଛୁ, ତ ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ, ତୁ ତ ଅଧା ସ୍ୱପ୍ନ ରହିଯିବୁ। ଯେ ଏତେ କହୁଛୁ ମୁଁ ଟଙ୍କା ଗାଦିରେ ଶୋଉଥିଲି, କାଁ ଲାଗି ଶୋଉଥିଲି, ଟୋକା ମାନେ ଲାଗିଲେ ଶୋଉଥିଲୁ ନା, ଆଉ ଟୋକା ମାନେ କାଟିବୁ ବୋଲି କ'ଣ ବାହାରୁଛୁ? ଟୋକା ମାନେ କାଟି ତୁ ଛକା କରିଦେବ ଆଉ ତୁ ଟଙ୍କା ଗାଦିରେ ଶୋଇବୁ କେମିତି, ଆଉ ତୁ ଶୂନ୍ୟ ହବୁ କେମିତି? ମୁଁ ଫାଷ୍ଟ ପଚାରୁଛି। ମୁଖ୍ୟ କାରଣ ଏଇଆ ଯେ ମୁଁ ସକାଳୁ ଆଜି ସୋସିଆଲ ମିଡ଼ିଆରେ ଦେଖିଲି, ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ନିଶା ମହାରଣା କିନ୍ନର ମାନଙ୍କୁ ଏତେ ତଚ୍ଛେଲ କରି ବ୍ୟବହାର କରିଛି, କିନ୍ନର ମାନଙ୍କୁ ଏତେ କୁକୁର ମାଙ୍କଡ଼ ହୀନ କରିଛି, ମାନେ ଦେଖିକି ଏତେ କଷ୍ଟ ଲାଗିଲା, ମାନେ ମୁଣ୍ଡ ଖରାପ। ଆମେ ଯେହେତୁ ନିଜର ଅଧିକାର ପାଇଁ ଫାଇଟ୍ କରୁଛୁ, ଆମର ନିଜର ଅଧିକାର ପାଇଁ ଆମେ ଏତେ ଲଢ଼େଇ କରୁଛୁ, ଗଭର୍ଣ୍ଣମେଣ୍ଟରୁ ଆମକୁ ପୁରା ସୁପ୍ରିମକୋର୍ଟ ମାନ୍ୟତା ଦେଲା କିନ୍ନର ବୋଲି, ଏକୁ କିଏ ଅଧିକାର ଦେଲା ଆମକୁ ଛକା କହିବାକୁ? ଏକୁ କିଏ ଫାଷ୍ଟର ଅଧିକାର ଦେଲା? ଇଏ କହୁଛି ଲୋକମାନେ ଟୋକା ମାନଙ୍କର କାଟିଦେବୁ, ଆଲୋ ଟୋକା ମାନଙ୍କର ଯଦି ତୁ କାଟିଦେବୁ ଆଉ ଯେଉଁ ଶୂନ୍ୟ ହବୁ ବୋଲି ପଚାର କରୁଛୁ, ତ ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ, ତୁ ତ ଅଧା ସ୍ୱପ୍ନ ରହିଯିବୁ। ଯେ ଏତେ କହୁଛୁ ମୁଁ ଟଙ୍କା ଗାଦିରେ ଶୋଉଥିଲି, କାଁ ଲାଗି ଶୋଉଥିଲି, ଟୋକା ମାନେ ଲାଗିଲେ ଶୋଉଥିଲୁ ନା, ଆଉ ଟୋକା ମାନେ କାଟିବୁ ବୋଲି କ'ଣ ବାହାରୁଛୁ? ଟୋକା ମାନେ କାଟି ତୁ ଛକା କରିଦେବ ଆଉ ତୁ ଟଙ୍କା ଗାଦିରେ ଶୋଇବୁ କେମିତି, ଆଉ ତୁ ଶୂନ୍ୟ ହବୁ କେମିତି? ମୁଁ ଫାଷ୍ଟ ପଚାରୁଛି, ହଁ ତୋର ସାହସ କେମିତି ହେଲା? ତୁ କ'ଣ ପାଇଁ ଆମମାନଙ୍କୁ ଏତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବାକୁ? ଆମେମାନେ ଆପଣମାନେ ସମସ୍ତେ ଜାଣିଛୁ ଆମ ପେଟ ପାଇଁ ଆମେ ଏବେ କ'ଣ କରୁଛୁ, କିନ୍ତୁ ଆପଣମାନେ ଜାଣିଛନ୍ତି ଆମେ ପ୍ରଭୁ ଶିବଙ୍କର ଅଂଶ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ଲୋକମାନେ ହଜାର ହଜାର କାମରେ ଆମକୁ ଡାକୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ବ୍ଲେସିଂ ନେଉଛନ୍ତି, ଆମକୁ ଇଜ୍ଜତ କରୁଛନ୍ତି। ଏଇଭଳିଆ ନିଶା ମାରଣ ଭଳିଆ କେତେଟା ଲୋକ ଆସିକି ଆମ କମ୍ୟୁନିଟିକୁ ଖରାପ କରୁଛନ୍ତି, ଆମେ ତାଙ୍କୁ ଛାଡ଼ିଦେବୁ? ଟୋଟାଲି ଯଦି ନିଶା ମାରଣ ଯଦି ତାକୁ ଆରେଷ୍ଟ ନ କରାଯାଏ, ଯଦି ସେ ଭୁଲ ନ ମାଗେ, ଖାଲି ଭଦ୍ରକରୁ ବିରୁଦ୍ଧ ହେଇଛି, ଅଲ୍ ଓଡ଼ିଶାର ତାକୁ ବିରୁଦ୍ଧ ହେବ। ନିଶା ମାରଣ ଯେଉଁଠି ଯିବ ଆମେ ତାକୁ ବିରୁଦ୍ଧ କରିବୁ, ଆମେ ଟୋଟାଲି ନିଶା ମାରଣକୁ ଛାଡ଼ିବୁ, ସେ ତୁରନ୍ତ ସେ ଆମକୁ ଭୁଲ ମାଗୁ।